ଯଶପୁର ଗଜପଲଙ୍କୁ ସାଜ ମୁଁ କହିବା କଥା ହେତ ସେଇ ଗନ୍ଧ କସୁରୀ କର୍ପୁର ଗୋସାନ ରାଣୀ ସେଇ ଗନ୍ଧ କସୁରୀ କର୍ପୁର ସେଇ ଗନ୍ଧ କସ୍ତୁରୀ କର୍ପୁର ଗୋସାନ ରାଣୀ ସେଇ ଗନ୍ଧ କସ୍ତୁରୀ କର୍ପୁର ମୁଖା ହୋଇ ଦୁଃଖେ ବସବ କମଳ ମୁଖୀ ମଥା ନାଲି ଓଡ଼ଣି କୁଟାଣି କର୍ଣ୍ଣାଟକ ନରେଶ ଆଗେ କର ଶୀଘ୍ର ପରକାଶ ଗୀତ ଛନ୍ଦେ ଅଜିତ ବଖାଣି ଗୋସାନ ରାଣୀ ଗୀତ ଛନ୍ଦେ ଅଜିତ ବଖାଣି ଗୀତ ଛନ୍ଦେ ଅଜିତ ବଖାଣି ଗୋସାନ ରାଣୀ ଗୀତ ଛନ୍ଦେ ଅଜିତ ବଖାଣି ସାନ ରାଣୀ ତମେ ଏଠାରୁ ଚାଲିଯିବା ପୂର୍ବରୁ ମା ମଙ୍ଗଳାଙ୍କ ଭୋଗ ପ୍ରସାଦ ମୋ ହସ୍ତରେ ଚଢ଼େଇ ଦିଅ ଦେଖିବ ଆଜି ରାତିର ସେଇ କୁଟ ଚକ୍ରାନ୍ତଟା ନିଶ୍ଚିତ ଭାବରେ ସଫଳ ହବ ସାନ ରାଣୀ ସଫଳ ହବ ସେନାପତି ବାବୁ ଏହି ନିଅନ୍ତୁ ସେ ମା ମଙ୍ଗଳାଙ୍କ ଭୋଗ ପ୍ରସାଦ ସତରେ ମୁହଁଟାକୁ ପୁରାପୁରି ମୋର ମିଠା କରିଦେବ ସତରେ ହେଲେ ରାଜାଙ୍କ ଆସିବା ସମୟ ହେଇଯାଇଛି ଏଣୁ ଅତି ଶୀଘ୍ର ଚାଲିଯିବି ସେହି ରାଜ୍ୟ ଅଭିମୁଖେ ତାହେଲେ ତମେ ଯାଅ ସାନ ରାଣୀ ଅବିଲମ୍ବେ ଯାଅ ହଁ ବାବୁ ମୁଁ ନିଶ୍ଚୟ ଯାଉଛି ମୋ କହିବା କଥା ଅନୁସାରେ ସାନ ରାଣୀ ରାଜେଶ୍ୱରୀ ବର୍ତ୍ତମାନ ଚାଲି ଯାଇଛି ସେଇ ରାଣୀ ଅନ୍ତପୁରକୁ ଏଇ କୁଟଚକ୍ରାନ୍ତଟାକୁ ଆହୁରି ମଜବୁତ କରିବା ପାଇଁ ମୁଁ ବର୍ତ୍ତମାନ ଛୁଟିଯିବି ରାଜ ଉଦ୍ୟାନ ମଧ୍ୟକୁ ସେଇ ମା ଛେଉଣ୍ଡ ପୁଅ ଆଦିତ୍ୟକୁ ସାକ୍ଷାତ କରି ଆଉ ଏକ ନୂତନ କୁଟଚକ୍ରାନ୍ତ ଆରମ୍ଭ କରିବା ପାଇଁ ଉପରକୁ ଚାହିଁଲେ ଆକାଶ ହାତଟା ବୁଡ଼ାଇ ଦେଲେ କାମଟା ପୁରାପୁରି ଖାଲାସ ମାଇସେଲ ଏଇ କର୍ଣ୍ଣାଟକ ରାଜ୍ୟର ସେନାପତି ବୀରେନ୍ଦ୍ର ରୁଦ୍ର ବଳିଆର ଦେଖୁଛ କଣ ବାଜି ଉଠୁ ବୀର ଘଣ୍ଟ ଶଙ୍ଖ ବର୍ତ୍ତଳ କାହାଣୀ ଏଇ ସେନାପତି ବୀରେନ୍ଦ୍ର ଯିବ ରାଜ ଉଦ୍ୟାନକୁ ନୂତନ ଏକ କୁଟ ଚକ୍ରାନ୍ତ ପ୍ରାରମ୍ଭ କରିବା ପାଇଁ ସାଲା ଏମିତି କାମ କରନ୍ତି ଏଇଟା କ'ଣ ରାଜନୀତି ସଲା ମୁଁ ଆଗରୁ ଜାଣିଥିଲି ଏମାନେ ଦୁଇ ଭାଇ ଭଉଣୀ ଆଜି ଏଇ ମଙ୍ଗଳା ମନ୍ଦିରରେ ଦେଖୁଛି ଏମାନେ ପ୍ରେମ କରୁଛନ୍ତି ଏଇଟା କ'ଣ ରାଜନୀତି ଏଇଟା ରାଜନୀତି ନୁହଁ ପ୍ରେମ ବିରୋଧୀ ଆରେ ସାଥୀ
लव लव होकर लबेरिया हुआ ये इटा राजनीति करू चोंती उनी मंगोला मंदिर रे प्रेमो विरोधी चली छी हे सुनो भाई दादा मोहर ये देश रो दादा कबर सुनो भाई दादा मोहर ये देश रो दादा कबर अच्छा खास कबर मई कहू छी सेनापति सेनापति महारानी रा चोरी चोरी ना